ମୁଁ ଡେଲି ଯାଏ ହାଟ କିଛି କଞ୍ଚା ପରିବା କିଣିବା ପାଇଁ ମାଛ ଫାଛ କିଣିବା ପାଇଁ ମୋର ଗୋଟେ ହବି। ଆଜି ଯେତକ ଲୋକ କିଣୁଥିଲେ ଭୁବନେଶ୍ୱରବାସୀ ସମସ୍ତେ ମୋତେ ଅନୁରୋଧ କଲେ ଆପଣ ବଢ଼ିଆ କଥା କହୁଛନ୍ତି, ସରକାର ଶୁଣୁଛନ୍ତି, ଏଇ ପିଇବା ପାଣି କଥା କହିଲେ ନଦୀରେ ପାଣି ଛାଡ଼ିବା ପାଇଁ ନଦୀରେ ପାଣି ଛାଡ଼ିଲେଣି, କେନାଲରେ ପାଣି ଛାଡ଼ିଲେଣି, ଲିଫ୍ଟ ଚାଲିଲାଣି, ଟ୍ୟୁବୱେଲ୍ ଚାଲିଲାଣି, ପାଣି ତଳେ ଜକେଇକିରି କୂଅରେ ବି ପାଣି ହେଲାଣି, ଲୋକ ଅଭାବ ମେଣ୍ଟେଇ ସାରିଲେଣି। ସେମିତି ଏ ପୋଟଳ କିଲୋ 200, ଜହ୍ନି କିଲୋ 100, ଭେଣ୍ଡି କିଲୋ 100, ସାରୁ କିଲୋ 100, ବାଇଗଣ କିଲୋ 60, କେମିତି ଲୋକ ବଞ୍ଚିବେ? ଡାଲି ବଢ଼ିଲା, ଚାଉଳ ବଢ଼ିଲା, ଅଟା ରେଟ୍ ବଢ଼ିଲା, ଘିଅ ରେଟ୍ ବଢ଼ିଲା, ତେଲ ରେଟ୍ ବଢ଼ିଲା, ଏ ବଞ୍ଚିବେ କେମିତି? ଏ ଚିପ୍ ସେଟ୍ ମହୋଦୟ, ଯଦି ପରିବା ଆମର ତ ଲୋକଙ୍କୁ ତୁମେ ଦୁଇ ଟଙ୍କିଆ ଟଙ୍କିକିଆ ଚାଉଳ ଦେଇ କୋଡ଼ିଆ କରିଦେଲ ଓଡ଼ିଶାର ଜନସାଧାରଣଙ୍କୁ, ବାଇରେ ଆଉ କେହି ଶାଗ ପିଠ ପଠାଳିଟା ବି କରୁନାହାନ୍ତି।